କଲାତର ଧରମେନ୍ଦ୍ର ପଇସା ଦେଇଥିଲା ଧୂଳି କରିଦେଲେ କାହିଁ ଆଉ ଇଏ ଆମ ଓଡ଼ିଶାରେ 20 ଭାଗେ ଲୋକ ବିବେକ ଭୋଟ ଭଦ୍ର ଲୋକ ଅଛନ୍ତି 80 ଭାଗେ ଆମେ କିଣିବା ବିକା ହାଁ ହାଁ ଖାଲି ହାଁ ଦେଶୀ ମତ ଆଁ ବିଦେଶୀ ମତ ଆଁ ମାଂସ ଆଁ ମାଛ ପୁରେଇ ଦେ କମଳ ପୁରେଇ ଦେ ଆମେ ତାକୁ ମୁକାବିଲା କରୁଛୁ ନାଇଁ ଛଡ଼େଇ ନେଉଛୁ ତାଙ୍କରି ଆଗରେ ତାକୁ ନେଇ ବାନ୍ଧି ଦେଉଛୁ ଆଉ କି କଥା ଆମେ କେଉଁଠୁ ଆଣିବୁ ତାଙ୍କରି ଜିନିଷକୁ ତାଙ୍କରି ଆଗରେ ଏ ରଖ ଏ ଗରିବ ଲୋକ ଧର କମଳ ଧର ଏ ଧର ଚାଉଳ ଧର ସତରେ ଯେମିତି 4-5 ଯାହା କରିଦେଲୁ ଆଉ କେଉଁଠି ହେଲାନି କିଛି